ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ଶ୍ରୀରାମଙ୍କର ଅନନ୍ୟ ଭକ୍ତ ରାକ୍ଷସରାଜ ଦଶାନନ ରାବଣର ଏକ ସୁନ୍ଦର କାହାଣୀ ଶୁଣିବା। ଦିନେ ଲଙ୍କାପୁରୀରେ ସ୍ୱାମୀ ବିଂଶଭାଉ ରାବଣର ପାଦ ସଞ୍ଚାଳନ କରୁ କରୁ ପତ୍ନୀ ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଜଗତମାତା ଦେବୀ ସୀତାଙ୍କୁ ଅପହରଣ କରି ଆପଣ କ'ଣ ଠିକ୍ କରିଛନ୍ତି? କାହିଁକି ଆପଣ ଏମିତି ଭୁଲ କଲେ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସହିତ କାହିଁକି ଆପଣ ଶତ୍ରୁତା ଆଚରଣ କଲେ, ଯାହାର ପରିଣାମ ସ୍ୱରୂପ ଏହି ଭୀଷଣ ମହାସମରରେ ଧୀରେ ଧୀରେ ସମସ୍ତ ରାକ୍ଷସ ବଂଶ ଲୋପ ପାଇବାକୁ ବସିଲାଣି? ଆପଣ କ'ଣ ଜାଣିପାରିଲେ ନାହିଁ ଯେ ଶ୍ରୀରାମ କିଏ? ଯିଏ ପରମବ୍ରହ୍ମ, ଯିଏ ଜଗତ ପିତା, ଆପଣ ତାଙ୍କ ପତ୍ନୀ ସାକ୍ଷାତ ଜଗତଜନନୀଙ୍କୁ ଅପହରଣ କରି କ'ଣ ଠିକ୍ କଲେ? ପତ୍ନୀ ମନ୍ଦୋଦରୀଙ୍କ ଏଭଳି ଉକ୍ତି ଶୁଣି ରାକ୍ଷସରାଜ ରାବଣ ସ୍ମିତହାସ୍ୟ ଦେଲେ ଏବଂ କହିଲେ, ହେ ମନ୍ଦୋଦରୀ, ଶ୍ରୀରାମ କିଏ ସେ କଥା ମୋଠାରୁ ଭଲ ଏ ସଂସାରରେ କିଏ ଜାଣିଛି? ବୈକୁଣ୍ଠରେ ପ୍ରଭୁ ନାରାୟଣ ଓ ମାତା ମହାଲକ୍ଷ୍ମୀଙ୍କୁ ଦ୍ୱାରପାଳ ହୋଇ ଜଗି ରହିଥିଲୁ ଆମେ ଦୁଇ ଭାଇ ଜୟ ଓ ବିଜୟ। ଥରେ ପିତାମହ ବ୍ରହ୍ମାଙ୍କର ଚାରିଜଣ ମାନସପୁତ୍ର ସନକ, ସନନ୍ଦନ, ସନାତନ ଏବଂ ସନ୍ତକୁମାର ଶିଶୁ ବେଶରେ ଥିବାବେଳେ ବୈକୁଣ୍ଠକୁ ପ୍ରବେଶ କଲେ ଭଗବାନ ନାରାୟଣଙ୍କ ଦର୍ଶନ ଲାଭ କରିବା ପାଇଁ। ତେବେ ଦ୍ୱାରପାଳ ଥିବା ଆମେ ଦୁଇ ଭାଇ ଅହଙ୍କାରରେ ବଶୀଭୂତ ହୋଇ ସେମାନଙ୍କୁ ଛୋଟ ପିଲା ବୋଲି ହେୟଜ୍ଞାନ କଲୁ। ଭକ୍ତ ଭଗବାନଙ୍କ ମିଳନରେ ବ୍ୟାଘାତ ସୃଷ୍ଟି କରିବାର ଭୁଲ ପାଇଁ ଅଭିଶାପ ପାଇ ଆମେ ଦୁଇ ଭାଇ ଏବେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଏହି ରାକ୍ଷସ କୂଳରେ ଜନ୍ମ ନେଇଛୁ। ପୂର୍ବଜନ୍ମରେ ସତ୍ୟଯୁଗରେ ଆମ୍ଭେ ଦୁଇ ଭାଇ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପୁ ଭାବେ ଜନ୍ମ ନେଇ ମହାପ୍ରଭୁଙ୍କ ବରାହ ଅବତାର ଓ ନୃସିଂହ ଅବତାରରେ ମୁକ୍ତି ପାଇସାରିଛୁ। ପୁଣି ଥରେ ଏହି ଜନ୍ମରେ ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବେ ଏ ରାକ୍ଷସ ଯୋନିରୁ। ମୁଁ ହେଉଛି ମହାନ ଋଷି ମହର୍ଷି ବିଶ୍ରବାଙ୍କ ପୁତ୍ର। ମୁଁ ଚାରିବେଦ ଦଶମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ଭଗବାନ ଶ୍ରୀରାମଚନ୍ଦ୍ର ବାନର ସେନା ସହିତ ଆସୁଛନ୍ତି ମୋତେ ମାରି ଏହି ଅଭିଶପ୍ତ ଜନ୍ମରୁ ଉଦ୍ଧାର କରିବା ପାଇଁ, ମୁଁ ନିଜେ ଯାଇଥିଲି ତାଙ୍କର ସେତୁ ବନ୍ଦର ପ୍ରତିଷ୍ଠା କରିବା ପାଇଁ। ମନ୍ଦୋଦରୀ, ମୁଁ ରାବଣ। ମୋ ନାମର ପ୍ରଥମ ଅକ୍ଷର ରା। ତୁମେ ମନ୍ଦୋଦରୀ, ତୁମ ନାମର ପ୍ରଥମ ଅକ୍ଷର ମ। ଦୁଇଟା ଯାକ ମିଶିଗଲେ ପ୍ରଭୁଙ୍କର ନାମ ହେଉଛି ରାମ। ମୁଁ ହେଉଛି ଭକ୍ତ, ସେ ହେଉଛନ୍ତି ଭଗବାନ। ମୁଁ ପୁତ୍ର, ସେ ପିତା। ମୁଁ ଜୀବ, ସେ ପରମ। ମୁଁ ପ୍ରକୃତି, ସେ ପୁରୁଷ। ଯେତେବେଳେ ମାତା ସୀତାଙ୍କୁ ଆଣିବାକୁ ଯାଇ ତାଙ୍କ ବାମ ହାତ ଧରି ପକେଇଲି, ମୁଁ ଜାଣିପାରିଲି ଯେ ସୀତା ଠାକୁରାଣୀ ମା ହେବା ପାଇଁ ଅକ୍ଷମ। ସେତେବେଳେ ମୁଁ ତାଙ୍କୁ ହରଣ କରି ଆଣି ଅଶୋକ ବନରେ ରଖିଲି, କାରଣ ଅଶୋକ ଗଛର ଏକ ଔଷଧୀୟ ଗୁଣ ହେଲା ନାରୀର ବନ୍ଧ୍ୟାଦୋଷ ଦୂର କରିବ। ଆଉ ଦ୍ୱିତୀୟ କାରଣ ହେଉଛି ଅଶୋକ ଶବ୍ଦକୁ ଅନ୍ୱୟ କଲେ ନ ଶୋକ, ଅର୍ଥାତ୍ ଯେଉଁଠି ଶୋକ ନାହିଁ, ତେଣୁ ମା ମୋର କେବେ ଦୁଃଖ ନ ପାଉ। ଆଉ ତୃତୀୟ କାରଣ ହେଉଛି ପ୍ରଭୁ ରାମ ଶପଥ ନେଇଥିଲେ ବନବାସ କରିବେ। ଯଦି ମୁଁ ସୀତାଙ୍କୁ ଉଆସରେ ରଖିଥାନ୍ତି ଭୁଲ ହୋଇନଥାନ୍ତା, କିନ୍ତୁ ତଥାପି ସେଥିପାଇଁ ଅଶୋକ ବନରେ ରଖିଲି। ଏତେ କଥା ଶୁଣି ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ତୁମେ ତ ମାତା ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥାନ୍ତ, ସେଠାରେ ଯୁଦ୍ଧ କରିଥାନ୍ତ, ଭଗବାନ ଶ୍ରୀରାମଙ୍କ ହସ୍ତରୁ ମୁକ୍ତି ପାଇଥାନ୍ତ। ଏହାପରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ନେଇଯାଇଥାନ୍ତେ। ତାଙ୍କୁ ଲଙ୍କାକୁ ଆସିବାକୁ କାହିଁକି ସୁଯୋଗ ଦେଲ? ରାବଣ କହିଲା, ହେ ମନ୍ଦୋଦରୀ, ମୁଁ ରାକ୍ଷସମାନଙ୍କର ରାଜା। ଜଣେ ରାଜାଙ୍କର ପରମ କର୍ତ୍ତବ୍ୟ ହେଉଛି ତାର ପ୍ରଜାମାନଙ୍କର ମଙ୍ଗଳ କରିବା। ମୁଁ ତ ପ୍ରଭୁଙ୍କ ହାତରେ ମରି ଏ ରାକ୍ଷସ ଯୋନିରୁ ମୁକ୍ତି ପାଇଯିବି, କିନ୍ତୁ ମୋ ପ୍ରଜାମାନେ କେମିତି ମୁକ୍ତି ପାଇବେ? ମୋ ପାଖରେ ମାତା ସୀତା ବନ୍ଦିନୀ ଅଛନ୍ତି ମାନେ ଭଗବାନ ଶ୍ରୀରାମ ନିଶ୍ଚିତ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିବେ। ସାକ୍ଷାତ ପ୍ରଭୁଙ୍କ ଶ୍ରୀହସ୍ତରେ ଆମ୍ଭ ରାକ୍ଷସମାନେ ବି ମୁକ୍ତି ଲାଭ କରିବେ। ଏହା ହିଁ ବିଧିର ବିଧାନ। ଏହା ଶୁଣି ମନ୍ଦୋଦରୀଙ୍କ ଆଖିରେ ଲୁହ ଆସିଗଲା। ସେ ପଚାରିଲେ, ହେ ସ୍ୱାମୀ, ତୁମେ ତ ସବୁ ପାଇଲ, ମୁଁ କ'ଣ ପାଇଲି? ରାବଣ ସ୍ମିତହାସ୍ୟ ଦେଲେ ଏବଂ ଉତ୍ତର ଦେଲେ, ହେ ଦେବୀ, ତୁମେ ରାକ୍ଷସର ସ୍ତ୍ରୀ ହୋଇ ବି ଚିରସତୀ ହୋଇ ରହିବ। ଆଉ ଭଲ ସ୍ତ୍ରୀର ଉଦ୍ଧାରଣ ପାଇଁ ବିବାହ ଭଳି ଶୁଭ କାର୍ଯ୍ୟରେ ବ୍ରାହ୍ମଣ ଗୋସେଇ ମନ୍ତ୍ର ଉଚ୍ଚାରଣ କରିବେ। ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାହାଣୀଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।